ସାଙ୍ଗମାନେ ଶୁଣନ୍ତୁ, ମୁଁ ପ୍ରଥମ ଥର ବ୍ଲଗ୍ ବନାଉଛି ଆଉ ଏଇଟା ହେଉଛି ମୋର ପ୍ରଥମ ଥର ବ୍ଲଗ୍। ଆଉ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଆମେ ମୋର ମାନେ ନିଜର ଘର କରିବା ଜାଗା ହଉ କି କ'ଣ ହଉ ଆପଣମାନଙ୍କୁ ଏକ୍ସପ୍ଲୋର କରିଦେଉଛି। ତ ଆମେ ଥିଲୁ ଏଠି ପ୍ରାୟତଃ ଆମେ ପାଣ ନୁହଁ କିଏ ନୁହଁ କି ସୁଣ୍ଡି ନୁହଁ କିଏ ନୁହଁ, ଆକ୍ଚୁଆଲି ଆମେ ଆଦିବାସୀ କନ୍ଧ ଲୋକ। ଆଉ କନ୍ଧ ଲୋକ କେବେ ବି ଜାଗା ଛାଡ଼ିକି ଯାଇପାରିବେ ନାହିଁ। ଆମେ ବି ସେ ଜାଗା ଆମ ବାପା ଆଙ୍କେ କିଣିଥିଲେ। ଆଉ ଏଇଟା ହେଉଛି ଆମର ପ୍ରଥମ ଥର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କ ଗାଁରେ ବି ଏମିତି ପ୍ରାୟତଃ ହେଉଥିବ, ତ ଆପଣମାନେ ଦେଖିପାରିଥିବେ। ଆଉ ଏମିତି ସିଷ୍ଟମ୍ ହେଇଛି ଆମର, ଆଉ ଘର ବି ଭଲ ଘର କରିପାରୁନୁ। ଆଉ କଲେ ବି କେଉଁଟେ କରିବୁ, ଆଉ ଜାଗା ଚାରିପଟେ ଟୋଟାଲି ନାହିଁ। ଆପଣମାନଙ୍କୁ ଦେଖାଉଛି ଆଉ ଯେଉଁଟାକି ଜାଗା ତାଙ୍କର ମାନେ ସେଟଲମେଣ୍ଟ ପଟ୍ଟା ହେଇଥିଲା, ଡିଭାଇଡ୍ କରିଦେଇଛି ସେହି ପଟ୍ଟାରେ। ଜାଗା ହେଉଛି ଆମର ଏହି ଜାଗା ସବୁ। ଆଉ ଆମର ଘର ବି ଦେଖେଇବି, ଆଉ କେତେ ଘର ଖାଲି ଅଛି ଆଉ ଘରକୁ ଆମେ ମାନେ ମୁଁ ଦେଖାଉଛି ଆପଣମାନଙ୍କୁ ଘର ବି ଟୋଟାଲ ବନେଇ ପାରୁନୁ ଆମେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଆମ ବାପା ଆଙ୍କେ କିଣିଥିଲେ ଏ ଜାଗା ସବୁ। ଏମିତି ଟିକେ ସେପଟେ ଅଛି ଆଉ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗା ଯେଉଁଟାକି ମୁଁ ଦେଖାଉଛି ସେଇ ଜାଗା ଆମେ ଆକ୍ଚୁଆଲି କିଣିକି ରହିଥିଲୁ, କିନ୍ତୁ ଆମକୁ ଜାଗା ଦିଆଗଲା ନାହିଁ। ଆଉ ଆମ ଘର ଚାରିକାନେ ସବୁ ଚାଷ କରୁଛନ୍ତି। ଆଉ ସେଇଟାକୁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ଏଇଠି ଟିକେ ପରି ଜାଗା ଅଛି, ଆଉ ଆମେ କିଣିକି ଆମେ ଥିଲୁ। ତ ଏଇଟା ହେଉଛି ଆମ ଘର, ଦେଖିପାରୁଛନ୍ତି। ଏଇଟା ହେଉଛି ଆମ ଘର। ଆଉ ଆପଣମାନଙ୍କୁ ଚାରିପଟେ ଦେଖାଉଛି, ଚାରିପଟେ ପୁରା ଦେଖାଉଛି। ଆମେ ଚାଷ କରୁନୁ ସେ ଜାଗା। ଏଇଟା ହେଉଛି ଦେଖିପାରୁଛନ୍ତି, ଏଇଟା ବି ଜାଗା। ଆଉ ଘର ଚାରିକାନେ ଆପଣମାନଙ୍କୁ ଦେଖାଉଛି। ଆଉ ଜାଗା ଆମ ପାଇଁ ଟୋଟାଲି ନାହିଁ ଘର କରିବା ପାଇଁ। ଘର କରିବା ପାଇଁ ଟୋଟାଲି ନାହିଁ। ଆଉ ଏଇ ଜାଗା ସବୁ ଆମେ କିଣିକି ପଇସା ଦେଇକି କିଣିକି ରହୁଥିଲୁ। ଆଉ ଜାଗା ଦେଖନ୍ତୁ, ଜାଗା ଟୋଟାଲି ନାହିଁ। ଆଉ ଏମିତି ପୁରା ଟିକେ ମାନେ କଭର କରିକି ଘରକୁ ରଖିଛୁ। ଆଉ ସେହି ସେଟଲମେଣ୍ଟ ପଟ୍ଟାରେ ପୁରା ଏଇଟାକୁ ଆଡ଼ କରିଦେଲେ। ଆଉ ଆମେ ଜାଣିଲୁ, କିନ୍ତୁ ଆମେ କହିଲୁନୁ। କାହିଁକି କହିବୁ, ତା ସାଙ୍ଗରେ କାହିଁକି ଲାଗିବୁ କହିକି ଆମେ କିଛି କଲୁନୁ। ତ କେସ୍ ବି ହେଇଥିଲା ଏ ଜାଗା। ଆଉ କେସ୍ ହେଇକି ପ୍ରାୟ ଏଇଟା ଜାଗା ଆମେ ଛାଡ଼ିଛୁ 2013-12ରେ ଆମେ ଛାଡ଼ି ଦେଇଛୁ। ଆମେ କିଛି କଲୁନୁ ତାଙ୍କୁ। ଏଇ ଏରିଆକୁ ଦେଖିପାରୁଛନ୍ତି। ଆଉ ସେପଟେ ବି ନାହିଁ। ଆଉ ଦେଖିପାରୁଥିବେ ଏତିକି ଜାଗାରେ ଆଡଜଷ୍ଟମେଣ୍ଟ କରିକି ଆମେ ଅଛୁ। ଆଉ ଜାଗା ବି ଏପଟେ ନାହିଁ, ଗୁହାଳ ପାଇଁ ଏପଟେ ନାହିଁ, ଆଉ ସେପଟେ ବି ନାହିଁ, ଦେଖିପାରୁଥିବେ। ଆଉ ଏମିତି ସିଷ୍ଟମ୍ରେ ଏ ଆମ ମାନେ ବହୁତ ଆଉ ଦେଖନ୍ତୁ, ଆପଣଙ୍କ ଗାଁରେ ବି ଏମିତି ପ୍ରାୟତଃ ହେଉଥିବ। ଜଣଙ୍କର ମାନେ ଜବରଦସ୍ତ ଦଖଲ କରିବା ଏବେ ତ ଚାଲିଛି, ଦଖଲ କରିକି ନେଉଛନ୍ତି। କିନ୍ତୁ ଆମ ଜାଗାରେ ବି ଥିଲେ ଆମେ ବି ଦଖଲ କରିବୁ। ଆଉ ତାଙ୍କକୁ ବି ଆମର ଇଏଟା ଦେଖେଇବା ନାହିଁ, କାହିଁକି ସେମାନେ ଜାଣିପାରୁନାହାନ୍ତି। ଆଉ ଦେଖିପାରିଲେ, ଆଉ ଦେଖେଇଲି, ଆଉ ଘର ବି ଠିକ୍ ସେ କରିପାରୁନୁ ଆମେ। ଆଉ ଜାଗା ନାହିଁ, ଚାରିପଟେ ସବୁ ଚାଷ କରୁଛନ୍ତି। ସେତିକି ଜାଗା କିନ୍ତୁ ଅଛି, ଆଡ଼ଜଷ୍ଟମେଣ୍ଟରେ ଚଳୁଛୁ। ଆଉ ବଡ଼ ଭାଇକୁ ଟିକେ ସପୋର୍ଟ କର। ପ୍ରଥମ ଥର ପାଇଁ ମୋ ବ୍ଲଗ୍ ଆମେ ଯେଉଁଟାକି ଜାଗାରେ ଅଛୁ, ସେ ଜାଗା ଆମର ଭାଇମାନେ ଦେଉନାହାନ୍ତି ସେଟଲମେଣ୍ଟ ପଟ୍ଟା ହେଇଛି କହିକି। ହଉ ଠିକ୍ ଅଛି, ନ ଦିଅନ୍ତୁ। ଆମ ପାଖରେ ତ ଯାହାହେଲେ ବି ଆମର ମାନେ ଈଶ୍ୱର ଅଛି ଆମ ପାଇଁ। କେଉଁଠି ନା କେଉଁଠି ବଣରେ ବି ରହିବୁ। ତ ଆଜିର ଏଇ ବ୍ଲଗ୍ ଥିଲା ଆମର
ଜାଗା ଉପରେ ଆମେ ଫ୍ୟାମିଲି ରହିବା ଉପରେ ଆଉ ସବସ୍କ୍ରାଇବର ଲାଇକ୍ କରିଦେବେ ପ୍ରଥମ ବ୍ଲଗ୍ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି ଆପଣମାନଙ୍କୁ ଆଉ ଏତିକି କହିକି ରହୁଛି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଗାଁ ର ମୁଁ ଭିଡ଼ିଓକୁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ସବୁ ଭିଲେଜ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି ଆମର କନ୍ଧମାଳର ବି ହେଉ ବା କେଉଁ ସ୍ଥାନର ହେଉ ମୁଁ ଭିଲେଜ ଗୁଡ଼ାକ ଆପଣମାନଙ୍କୁ ସବୁ ସେୟାର କରିଦେବି ବା ଦେଖେଇବି ଆପଣମାନେ ଭିଡ଼ିଓକୁ ୱାଚ୍ ସବସ୍କ୍ରାଇବର ଲାଇକ୍ କରିଦିଅନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସାଙ୍ଗମାନେ ବାଏ।